ମାଟି ତଳେ ସ୍ୱର୍ଗ ଜମିର ହଜାର ଫୁଟ ତଳେ ରହିଛି ଏହି ଆଶ୍ଚର୍ଯ୍ୟ ସହର। ଏଭଳି ଏକ ସହରର ନାଁ ହେଉଛି କୁବେରବେରୀ। ଅଷ୍ଟ୍ରେଲିଆର ଆଡଲାଇଡ୍ ସହରଠାରୁ 800 କିଲୋମିଟର ଦୂରରେ ରହିଛି ଏହି ସହରଟି। ଗାଁର 60% ଅଧିକ ଲୋକ ଏଠାରେ ରହିଥାନ୍ତି। 1915 ମାଟି ଖନନ ବେଳେ ଏହି ବିରଳ ଗାଁର ସନ୍ଧାନ ମିଳିଥିଲା। ଏଠାରେ ଓପେଲ ନାମକ ଏକ ମୂଲ୍ୟବାନ ପଥର ମିଳିଥାଏ। ବର୍ତ୍ତମାନ ଏହି ଗାଁରେ 1500ରୁ ଅଧିକ ଘର ରହିଛି। ଜମି ତଳେ ସହର ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ। ତେବେ କେଉଁଠାରେ ରହିଛି ଏମିତି ସହର? ଡିଜିଟାଲ ଯୁଗରେ ଯେଉଁଠି ମଣିଷ ଚନ୍ଦ୍ରରେ ରହିବାର ପ୍ରସ୍ତୁତି କରୁଛି, ସେଇଠି ଆଜି ବି କ'ଣ ଏମିତି ଗାଁ ରହିଛି ଯେଉଁଠାରେ ଲୋକେ ପାତାଳରେ ରହୁଛନ୍ତି? ପୂର୍ବରୁ ପ୍ରାଚୀନ ସଭ୍ୟତାରେ ଲୋକେ ଗୁମ୍ଫାରେ ବାସ କରୁଥିବା କଥା ପ୍ରମାଣିତ ହୋଇଛି। ଏହାକୁ ଦେଖି ଆଶ୍ଚର୍ଯ୍ୟ ଲାଗେ କି ସେ ସମୟରେ ଲୋକେ କିଭଳି ଭାବେ ଏଠାରେ ବାସ କରୁଥିଲେ। ତେବେ କେବଳ ଯେ ପ୍ରାଚୀନ ସଭ୍ୟତା ତା ନୁହେଁ, ଆଜି ବି ଏଭଳି ସହର ରହିଛି ଯେଉଁଠି ମାଟି ତଳେ ଲୋକେ ରହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଠାରେ ସମସ୍ତ ପ୍ରକାର ସୁଖ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏଭଳି ଏକ ସହର ନାଁ ହେଉଛି କୁବେରବେରୀ। ଅଷ୍ଟ୍ରେଲିଆର ଆଡଲାଇଡ୍ ସହରଠାରୁ 800 କିଲୋମିଟର ଦୂରରେ ରହିଛି ଏହି ସହର କୁବେରବେରୀ। ବୁଲି ଦେଖିଲେ ନିଜ ଆଖିକୁ ଆପଣ ବିଶ୍ୱାସ କରିପାରିବେ ନାହିଁ। ଗାଁର 60% ଅଧିକ ଲୋକ ଏଠାରେ ମାଟି ତଳେ ରହିଥାନ୍ତି। ତେବେ 1915 ମାଟି ଖନନ ବେଳେ ଏହି ବିରଳ ଗାଁର ସନ୍ଧାନ ମିଳିଥିଲା। ସେବେଠାରୁ ଏଠାରେ ଲୋକମାନେ ବସତି ସ୍ଥାପନ କରିଥିଲେ। ଏଠାରେ ଓପେଲ ନାମକ ଏକ ମୂଲ୍ୟବାନ ପଥର ମିଳିଥାଏ। ଏଥିଯୋଗୁଁ ଗାଁର ଲୋକମାନେ ବେଶ ଧନୀ। କୁହାଯାଏ ଯେ ବିଶ୍ୱର ସବୁଠାରୁ ଅଧିକ ଓପେଲ ଖଣି ଏଇଠାରେ ହିଁ ରହିଛି। ଆଡଲେଡ୍ ସହରରେ ଖରାଦିନେ ଅସହ୍ୟ ଗରମ ଅନୁଭୂତ ହୋଇଥିବା ବେଳେ କୁବେରବେରୀର ଲୋକମାନେ ମାଟି ଥିବା ଘରେ ରହିବାକୁ ବେଶ ପସନ୍ଦ କରନ୍ତି। ଏହାକୁ ଦେଖିବାକୁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ବି ଜମିଥାଏ। ଘରଗୁଡ଼ିକ ବାହାରୁ ଦେଖିବାକୁ ବେଶ ସିଧାସାଧା, ହେଲେ ଭିତରେ ଏହା କେଉଁ ଲକ୍ଜରିୟସ୍ ହୋଟେଲଠାରୁ କମ୍ ନୁହେଁ। ବର୍ତ୍ତମାନ ସମୟରେ ଗାଁରେ 1500ରୁ ଅଧିକ ଘର ରହିଛି। ବାସ୍ତବିକ ଜୀବନ ଜୀବନର ଅନେକ ତରିକା ମଣିଷ ବାହାର କରିଦେଇପାରେ। ଆଉ ସେହିଭଳି ଏକ ଗାଁ କୁବେରବେରୀ, ଯାହାକି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।